ଇଲିଶ ମାଛ କଞ୍ଚା ବେସର ଝୋଳ ପାଇଁ ଏଠି ଇଲିଶ ମାଛରେ ହଳଦୀ ଗୁଣ୍ଡ ଲୁଣ ଲଙ୍କା ଗୁଣ୍ଡ ଦେଇ ମ୍ୟାରିନେଟ୍ କରି ରଖିନେଲି। ବେସର ମସଲା ପାଇଁ ଗୋଟେ ପିଆଜ ରସୁଣ 12-13ଟି କଲା ସୋରିଷ ଜିରା ଧନିଆ ପତ୍ର କଞ୍ଚା ଲଙ୍କା ନେଇ ତାକୁ ମୁଁ ବାଟି ଆଣିଲି। ସେଇ ବଟାରେ ଲେମ୍ବୁ ଗୋଟେ ତାକୁ ଚିପୁଡ଼ି ଦେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ହଳଦୀ ଗୁଣ୍ଡ ଦେଇ ତାକୁ ଫେଣ୍ଟେଇ ନେଲି। ଲଙ୍କାଗୁଣ୍ଡ ଗୋଟେ ଚାମଚ ମଧ୍ୟ ଦେଇ ଫେଣ୍ଟେଇ ନେଇ ଗୋଟେ ସାଇଡ଼୍ରେ ରଖିନେଲି। କଡ଼ାଟି ଗ୍ୟାସ୍ରେ କଡ଼ା ବସାଇଥିଲି। କଡ଼ାଟି ଭଲ ଭାବେ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ଆଉ ମାଛ ଗୁଡ଼ିକୁ ଗୋଟେ ଗୋଟେ କରି ସବୁ ଦେଇଦେଲି। ସେଥିରେ ମାଛ ଗୁଡ଼ିକ ସବୁ ଦେଇଦେଲେ ଆଉ ଆଦୌ ଅଲଟା ଉଲଟି କରିବେ ନାହିଁ। ଏବେ ମୁଁ ସେଇ ବେସର ମସଲା ବଟାଟି ତାକୁ ଏଠି ମୁଁ ଢାଳି ଦେଉଛି। ଆଉ ପାଣି ମଧ୍ୟ ଦେଇଦେଲି। ଯେତେବେଳେ ପାଣି ଦେବେ ଗ୍ୟାସ୍ଟି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଇଦେଲି। ଏବେ ମାଛ ଗୁଡ଼ିକୁ ଓଲଟି ନେଲି। ଗୋଟେ ଟମାଟୋ ଗୋଟେ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଲି। କଞ୍ଚା ଲଙ୍କା 3ଟି ତାକୁ ଦେଇଦେଲି। କଞ୍ଚା ସୋରିଷ ତେଲ ଦେଇଦେଇ କଭର୍ କରିନେଲି 15-20 ମିନିଟ୍ ପାଖାପାଖି। ତାପରେ କାଢ଼ି ନେଲି। କଭର୍ଟି ଦେଖନ୍ତୁ ହେଇଗଲାଣି। କି ବାସ୍ନା ଦର ଓହୋ। ଏବେ ବାଢ଼ି ନେଉଛି। ଏଇଭଳି ଇଲିଶ ମାଛ କଞ୍ଚା ବେସର ଦେଇ କରନ୍ତୁ ଭାରି ଟେଷ୍ଟ ଲାଗିବ। ଆଉ ମୋତେ କୁହନ୍ତୁ କେମିତି ହେଇଛି।